ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ହିଁ ଥିବେ। ଆଉ ଆପଣମାନେ ତ ଦେଖୁଥିବେ, ଆଜି ଯେହେତୁ ଆମର ବନ୍ଧୁବାନ୍ଧବ ଆସୁଛନ୍ତି, ବହୁତ ସାରା ବନ୍ଧୁବାନ୍ଧବ ଆସୁଛନ୍ତି, ଆଉ ସେଥିପାଇଁ ଆମର ଗୋଟେ ରୋଷେଇର ବ୍ୟବସ୍ଥା କରାହେଇଛି। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ମୁଁ ଆଜି ଦେଖେଇବି, ଆପଣ ଦେଖିବେ। ଠିକ୍ ଅଛି। ଆଉ ଆପଣ ତ ଦେଖିପାରୁଥିବେ ଯେ ମୋର ମିସେସ୍ ଧର୍ମପତ୍ନୀ, ଆଉ ସିଏ ଆଜି ରୋଷେଇ କରି ବୁଲେଇଲେ ବୋଧେ। ଆପଣମାନେ ତ ଦେଖିପାରୁଥିବେ ଆଜିର ବ୍ୟବସ୍ଥା କ'ଣ ହେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଠିକ୍ ଅଛି। ଇଏ ହେଉଛି ଆମର ମସଲା, ଇଏ ହେଉଛି ପିଆଜ, ଇଏ ହେଉଛି ଆଳୁ କଟା ହେଇକି ରଖା ହେଇଛି, ଇଏ ହେଉଛି ଚିକେନ୍। କାହିଁକିନା ଚିକେନ୍ର ଗୁଡ଼ ମୋତେ ଖାଇବା ପାଇଁ ବହୁତ ପସନ୍ଦ ହୁଏ, ତ ସେଥିପାଇଁ ସ୍ପେଶାଲ୍ ଚାରିଟି ଗୁଡ଼ ମୁଁ ରଖିଛି। ଆଉ ଭାଇ, ମୁଁ ଯାହା ନ୍ୟାଚୁରାଲ୍ ଆଉ ମୁଁ ସେଇଆ ହିଁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ପିଆଜ ପଡ଼ିଲା। ଆଜି ଯେହେତୁ ମୋ ସ୍ତ୍ରୀ କହିଲେ ଯେ ତମେ ଟିକେ ଆଜି ରୋଷେଇ କର। ଆଉ ଏଇ ଦେଖନ୍ତୁ, ପିଆଜ ପଡ଼ିଛି। ପିଆଜ ଆଉ ହେଉଛି ଆଖା ମସଲା ଢଳା ହେଲା। ଠିକ୍ ଅଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା। ଠିକ୍ ଅଛି। ଅଦା ରସୁଣ ପେଷ୍ଟ ପଡ଼ିକି ବର୍ତ୍ତମାନ ଘଣ୍ଟା ଚାଲିଛି। ଠିକ୍ ଅଛି। ଦେଖନ୍ତୁ କେମିତି ମୁଁ ଘାଣ୍ଟୁଛି। ଠିକ୍ ଅଛି। ଯେହେତୁ ଆଜି ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରୁଛି ଚିକେନ୍ କେମିତି ବନାଯିବ। ଠିକ୍ ଅଛି। ଦେଖନ୍ତୁ ତାପରେ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ଆଳୁ ପଡ଼ିଲା। ଏ ଦେଖନ୍ତୁ, ଆଳୁ ପଡ଼ିଛି। ଆଳୁ ପଡ଼ି ଟିକେ କଷା ହେଇଛି, କାହିଁକିନା ଆମର କେହି ତେଲ ମସଲାକୁ ବେଶୀ ବେଶୀ ମସଲାକୁ ପସନ୍ଦ କରନ୍ତିନି। ସେଥିପାଇଁ ଅଳ୍ପ ମସଲାରେ ଚିନି ଟିକେ ପକେଇଛି ବୋଲି କି କଲର୍ ଆସୁଛି, ଲଙ୍କାଗୁଣ୍ଡ ଟିକେ ପଡ଼ିଛି ବୋଲି କଲର୍ ଆସୁଛି। ଏତଦ୍ ବ୍ୟତୀତ ଆଉ କିଛି ବି ମସଲା ପଡ଼ିନି। ଠିକ୍ ଅଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ଆସିଯିବ। ତାପରେ ଦେଖନ୍ତୁ, ଇଏ ଦେଖନ୍ତୁ, ଚିକେନ୍ ପଡ଼ିଲା। ହେଲା, ଦେଖନ୍ତୁ ଖାଲି, ଆପଣମାନେ ଖାଲି ଦେଖନ୍ତୁ, ଦେଖିଲେ ହଜିବେ, ଦେଖିଲେ ହଜିବେ। ଏଇ ଦେଖନ୍ତୁ, ବର୍ତ୍ତମାନ କ'ଣ କରାହେଲା? ତାକୁ ଟିକେ କଷା ହେଲା, ମାନେ ଉପର ତଳ ଟିକେ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆଉ କିଛି ପଡ଼ିବନି। କିଛି ପଡ଼ିଲା ମାନେ କେହି ଖାଇବେନି ଆମର, ବୁଝିପାରିଲେ? ଯେହେତୁ ଆଜି ଟିକେ ବନ୍ଧୁବାନ୍ଧବ ଆସୁଛନ୍ତି ଆଉ ପିଲା ଗୁଡ଼ାକ କାନ୍ଦୁଛନ୍ତି, ସେଥିପାଇଁ ମୋ ମିସେସ୍ ଟିକେ ବ୍ୟସ୍ତ ରହିଛନ୍ତି। ସେଥିପାଇଁ ବାଧ୍ୟ ହେଇକି ଯେତେବେଳେ ଟିକେ ରୋଷେଇ କରାହେଲା। କ'ଣ କହିବି ଆଉ? ଦେଖିନିଅନ୍ତୁ, ଦେଖିନିଅନ୍ତୁ, ବର୍ତ୍ତମାନ ଚିକେନ୍ ପଡ଼ିଗଲା। ଚିକେନ୍ ପଡ଼ିଗଲା ପରେ ଟିକେ କିଛି ସମୟ ତାକୁ ଢଙ୍କାଯିବ। ଠିକ୍ ଅଛି। ଏ ଦେଖନ୍ତୁ ଭାଇ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଟିକେ ପଡ଼ିଯାଇଥିଲା, ବର୍ତ୍ତମାନ ତାକୁ କଷା ହେଉଛି। ଦେଖନ୍ତୁ, ଜୀବନର ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ତ ଦେଖିପାରୁଥିବେ। ବର୍ତ୍ତମାନ ଚିକେନ୍ ବର୍ତ୍ତମାନ କ'ଣ ହେଲା, ଟିକେ ଢଙ୍କଡ଼ା ହେଇକି ବର୍ତ୍ତମାନ ପୁଣି ଥରେ ଖୁସୁଣିର ତାକୁ ଏମିତି କରାହେଲା। ଠିକ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ଖାଇଲେ ହଜିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କଷା ରେଡି ହେଇଯାଇଛି। ବର୍ତ୍ତମାନ ଥାଳିର କିଛି କାଢ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇଥିପାଇଁ ଦେଖଉନି, ଏଇ ଛୁଆଟି କାନ୍ଦୁଛି ମୋବାଇଲ ଧରିବ ବୋଲିକି। ଯେହେତୁ ସେ ନେଙ୍ଗଳା ହେଇଛି, ଆଉ ବେଶୀ କିଛି ଦେଖେଇ ପାରୁନି। ମୋବାଇଲ ଦେଖିବ ବୋଲିକି ଦେଖୁ ଏମିତି ହେଉଛି, ଆଉ ମୁଁ କିଛି ଦେଖେଇ ପାରୁନି। ବର୍ତ୍ତମାନ କଷା ହେଇଗଲା ଆଉ ବର୍ତ୍ତମାନ ଖାଉଛି। ତାପରେ ବର୍ତ୍ତମାନ ପାଣି ଦିଆଯିବ। ଠିକ୍ ଅଛି ଭାଇଲୋ, ଆପଣମାନେ ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଉଛୁ। ବର୍ତ୍ତମାନ ଦେଖିନିଅନ୍ତୁ, ଏଇ ଦେଖନ୍ତୁ ଗୁଡ଼, ଦେଖିପାରୁଛନ୍ତି ତ କେମିତି ଲାଗୁଛି? ଆପଣମାନେ ଭାବୁଥିବେ, ଶଳା ତୁ ତ ଖାଉଛୁ, ଆମେ କେମିତି ଜାଣିବୁ? ଭାଇରେ, ଯାହା କୁହ, ପୁରା ଏକଦମ ବୋବାଲ ଲାଗୁଛି। ବର୍ତ୍ତମାନ ଚିକେନର ମୁଁ ପାଣି ଦେଇ ସାରିଛି, ଆଉ କିଛି କହିପାରିବିନି। ଅ ବହୁତ ଟେଷ୍ଟି।